ଆଲୋକର ପର୍ବ ଦୀପାବଳିରେ ଘଟିଲା ଅଘଟଣ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ମହୁରା ପଞ୍ଚାୟତର ମହୁରା ଗ୍ରାମରେ ବେଆଇନ ବାଣ ଗୋଦାମରୁ ମନୁଷ୍ୟକୃତ ବୋମା ନେଉଥିବା ବେଳେ ବାଣ ଗୋଦାମ ନିକଟରେ ଅସାବଧାନତା ପାଇଁ ବୋମା ହାତରୁ ଖସିଯାଇ ଫୁଟି ଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସାକ୍ଷୀ ଗୋପାଳ ହସ୍ପିଟାଲରେ ଭର୍ତ୍ତି କରାଇଥିବା ବେଳେ ଜଣେ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କ ଘର ନୂଆ ଖୋଲମରା ପଞ୍ଚାୟତ ନହିରା ଗ୍ରାମର ଜୈନ ସେଠୀଙ୍କ ପୁଅ ପପୁ ସେଠୀ ଓ ବଙ୍କୁ ମଲ୍ଲିକଙ୍କ ପୁଅ ରାକେଶ ମଲ୍ଲିକ। ସୂଚନା ଅନୁସାରେ ବଳଙ୍ଗା ଥାନା ଓ ନିମାପଡ଼ା ଅଞ୍ଚଳରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବିଷାକ୍ତ ବାଣ ତିଆରି ଚାଲିଥିବା ପୋଲିସ ସବୁ ଜାଣିଶୁଣି ମାସିକିଆ ନେଇ ଚୁପ୍ ରହିଥିବା ସ୍ଥାନୀୟ ଜନସାଧାରଣ କହୁଥିବା ବେଳେ ଏବେ ଉତ୍ତେଜନା ଲାଗି ରହିଛି ମହୁରା ଗ୍ରାମରେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।